ନମସ୍କାର। ଶରୀର ଅଛି ତ ରୋଗ ମଧ୍ୟ ଅଛି। ଅର୍ଥାତ୍ ଶରୀର ଥିବା ଯାଏଁ ବିଭିନ୍ନ ପ୍ରକାର ରୋଗ ଆସିବ ହିଁ ଆସିବ। ତେବେ ଆଜି ଆମେ ଟିକେ ଆଲୋଚନା କରିବା ସ୍ତ୍ରୀ ରୋଗ ଉପରେ। କେତେ ପ୍ରକାର ସ୍ତ୍ରୀ ରୋଗ ରହିଛି ଆଉ ବିଶେଷ କରି ମହିଳାମାନେ, ବିବାହିତ ମହିଳାମାନେ ଯେତେବେଳେ ଗର୍ଭବତୀ ହୁଅନ୍ତି, ସେତେବେଳେ କେଉଁ ପ୍ରକାର ସବୁ ସମସ୍ୟା ସୃଷ୍ଟି ହୁଏ, ତାପରେ କେଉଁ ପ୍ରକାର ସବୁ ସମସ୍ୟା ସୃଷ୍ଟି ହୁଏ ଆଉ ବିଶେଷ କରି ଆୟୁର୍ବେଦ ଚିକିତ୍ସାରେ ଆର କ'ଣ ସବୁ ରହିଛି ଉପଚାର, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ଆୟୁର୍ବେଦ ଚିକିତ୍ସକ ଡକ୍ଟର ଶିବାନୀ ଦାସ। ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ, ନିହାତି ରୂପେ ଆମେ ଜାଣିବା ପାଇଁ ଚାହିଁବୁ, ଏମିତି ତ ବିଭିନ୍ନ ପ୍ରକାର ଚିକିତ୍ସା ବ୍ୟବସ୍ଥା ଅଛି। ଆପଣଙ୍କର ଆୟୁର୍ବେଦିକ ଚିକିତ୍ସା କଥା କୁହନ୍ତୁ, ହୋମିଓପାଥି କଥା କୁହନ୍ତୁ, ଏମିତି ସବୁ ପ୍ରକାର ବ୍ୟବସ୍ଥା ଅଛି। କିନ୍ତୁ ଆମେ ଜାଣିବା ପାଇଁ ଚାହିଁବା, ଆଜି ଟିକେ ଆଲୋଚନା କରିବା ଯେ ଆୟୁର୍ବେଦ ଚିକିତ୍ସାରେ କ'ଣ ସବୁ ବ୍ୟବସ୍ଥା ରହିଛି। ବିଶେଷ କରି ସ୍ତ୍ରୀ ରୋଗ ଉପରେ ଆମେ କ'ଣ ସବୁ କହିବା। ବିଶେଷ କରି ମହିଳାମାନେ ଯେତେବେଳେ, ବିବାହିତ ମହିଳାମାନେ ଗର୍ଭବତୀ ହୁଅନ୍ତି, ସେତେବେଳେ କେଉଁ ପ୍ରକାର ସମସ୍ୟାକୁ ସେମାନଙ୍କୁ ସାମ୍ନା କରିବାକୁ ପଡ଼େ, ପରବର୍ତ୍ତୀ ସମୟରେ ପ୍ରସବ ପରେ କେଉଁ ପ୍ରକାର ସମସ୍ୟାକୁ ସାମ୍ନା କରିବାକୁ ପଡ଼େ ଆଉ ତାର ଆୟୁର୍ବେଦ ଚିକିତ୍ସାରେ କ'ଣ ସବୁ ଉପଚାର ବ୍ୟବସ୍ଥା ରହିଛି। ନମସ୍କାର। ଯେମିତି ଆପଣ କହିଲେ, ଆୟୁର୍ବେଦ ଉପରେ ଆମର ସ୍ତ୍ରୀ ରୋଗରେ କ'ଣ କ'ଣ ରହିଛି। ତେବେ ସ୍ତ୍ରୀ କହିଲେ ସ୍ତ୍ରୀର ବହୁତ ସାରା ଷ୍ଟେଜେସ୍ ଅଛି। ପ୍ରଥମେ ଗୋଟେ ସ୍ତ୍ରୀ ଯେତେବେଳେ ଆପଣ ଋତୁସ୍ରାବ ଆରମ୍ଭ ହୁଏ ବା ଝିଅ ଅବସ୍ଥାରେ ଯେତେବେଳେ ଥାଏ, ତେବେ ସେତେବେଳେ ତାର ପିରିୟଡ଼ ସମସ୍ୟା ବା ଋତୁସ୍ରାବଜନ୍ୟ ସମସ୍ୟା ଥାଏ। ଆଜିକାଲି ଆପଣ ନାଁ ଶୁଣିଥିବେ, ପିସିଓଡି ବା ପିସିଓଏସ୍ ଅଥବା ଏଣ୍ଡୋମେଟ୍ରିଓସିସ୍ ବା ଆଡେନୋମାયોସିସ୍, ଏଇସବୁ ରୋଗ ଆଜିକାଲି ବହୁତ ମାତ୍ରାରେ ବଢ଼ିଯାଇଛି। ତେବେ ଯେତେବେଳେ ଗୋଟେ ଝିଅ ବିବାହ କରିସାରିବା ପରେ, ତାପରେ ସେ ତାର ପ୍ରେଗନାନ୍ସି ରହିବା ପାଇଁ ବା ଗର୍ଭ ଧାରଣ କରିବା ପାଇଁ, ସେତେବେଳେ ମଧ୍ୟ ବନ୍ଧ୍ୟା ଦୋଷ ବା ଏଇସବୁ ଜିନିଷ ସମସ୍ୟାର ସମାଧାନ ଆମର ଆୟୁର୍ବେଦରେ ରହିଛି। ପୁଣି ଯେତେବେଳେ ପ୍ରସବ ହେଇଯାଏ, ପ୍ରସବ ସମୟରେ କିମ୍ବା ପ୍ରସବ ପୂର୍ବରୁ ବା ଗର୍ଭ ଯେତେବେଳେ ଥାଏ, ସେଇ ସମୟରେ ମଧ୍ୟ କୌଣସି ଆୟୁର୍ବେଦ ଉପଚାର ଆପଣ ନେଇପାରିବେ ଏବଂ ପ୍ରସବ ବା ନର୍ମାଲ ଡେଲିଭରି କରିବା ପାଇଁ ମଧ୍ୟ ଆପଣ ଆୟୁର୍ବେଦର ସହାୟତା ନେଇପାରିବେ। ପ୍ରସବ ପରେ ବା ଛୁଆକୁ ସ୍ତନ୍ୟପାନ କରାଉଥିବା ସମୟରେ ମଧ୍ୟ କିଛି ସମସ୍ୟା ଦେଖାଯାଏ, ସେଥିରେ ମଧ୍ୟ ଆମର ଆୟୁର୍ବେଦର ଉପଚାର ରହିଛି। ତାପରେ ଯେତେବେଳେ ବୃଦ୍ଧା ଅବସ୍ଥା ଆସିଯାଏ ବା ପିରିୟଡ଼ ବନ୍ଦ ହେବା ବା ମେନୋପଜ୍ ଯେଉଁଟା ଆମେ କହିଥାଉ, ସେଇ ସମୟରେ ମଧ୍ୟ କିଛି ରୋଗ ବା ସମସ୍ୟା ଦେଖାଯାଏ। ସେଥିରେ ମଧ୍ୟ ଆପଣ ଆୟୁର୍ବେଦର ଉପାୟ ନେଇପାରିବେ। ମ୍ୟାଡ଼ାମ, ଦେଖନ୍ତୁ, ଯେମିତିକି ଆମର ତିନି ପ୍ରକାର ଚିକିତ୍ସା ବ୍ୟବସ୍ଥା ରହିଛି। ଯେମିତିକି କହିଲି, ହୋମିଓପାଥି କଥା କୁହନ୍ତୁ, ଏଲୋପାଥି କଥା କୁହନ୍ତୁ, ଆୟୁର୍ବେଦିକ କଥା କୁହନ୍ତୁ। ଆଜିକାଲି ମଧ୍ୟ ଦେଖାଯାଉଛି ଅନେକ ଆପଣଙ୍କର ଏଲୋପାଥିକ ହସ୍ପିଟାଲ ଗୁଡ଼ିକରେ ଆୟୁଷ ଡାକ୍ତରମାନେ ମଧ୍ୟ ରହୁଛନ୍ତି। ତ ଗୋଟେ ମହିଳାଙ୍କ କଥା ଯଦି ଆମେ କହିବା, ବିଶ୍ୱାସ ଉପରେ ତାର ଚିକିତ୍ସାର ରେଜଲ୍ଟଟା ନିର୍ଭର କରୁଛି ନା ଆମେ କ'ଣ କହିପାରିବା, ନା ବିଜ୍ଞାନ ଉପରେ, ନା କ'ଣ ଆମେ କହିପାରିବା? ଦେଖନ୍ତୁ, ଯେତେବେଳେ ମହିଳାମାନଙ୍କର କୌଣସି ସମସ୍ୟା ବା ରୋଗ ହେଇଥାଏ, ସାଧାରଣତଃ ସେମାନେ ଲୁଚେଇକି ଘରେ ରହିଯାଇଥାନ୍ତି ବା ବହୁତ ଦୀର୍ଘ ସମୟ ଧରି ସେ ରୋଗଟାକୁ ସେ ଚାପିକି ରଖିଥାନ୍ତି। ବହୁତ ସମୟ ପରେ ବା ନିଜର ଯେଉଁ କାର୍ଯ୍ୟକ୍ଷେତ୍ର, ସେସବୁରୁ ବାହାରିକି ଆସିକି ଡାକ୍ତରଙ୍କୁ ଦେଖେଇବା, ଏଇଟା ବହୁତ ଟାଇମ୍ ଲାଗିଯାଇଥାଏ। ତ ସେତେବେଳକୁ ରୋଗ ମଧ୍ୟ ତାଙ୍କର ବଢ଼ିଯାଇଥାଏ। ତେବେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣଙ୍କର କୌଣସି ବି ସମସ୍ୟା ଦେଖାଯାଉଛି ବା କୌଣସି ବି ରୋଗ ଅଛି, ତ ସାଙ୍ଗେ ସାଙ୍ଗେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଓ ସାଙ୍ଗେ ସାଙ୍ଗେ ତାର ସମସ୍ୟାର ସମାଧାନ କରନ୍ତୁ। ଜଣେ ମହିଳା ଯେତେବେଳେ ସେ ଗର୍ଭବତୀ ହୁଏ, ପ୍ରଥମେ କେଉଁ ସବୁ ସମସ୍ୟାକୁ ସେ ମାନେ ସାଧାରଣତଃ ସାମ୍ନା କରିବାକୁ ତାକୁ ପଡ଼ିଥାଏ ଆଉ ସେଥିରୁ ତାକୁ କେଉଁ ପ୍ରକାର ରିଲିଫ୍ କେମିତି ମିଳିପାରିବ? ଦେଖନ୍ତୁ, ଯେତେବେଳେ ଗର୍ଭଧାରଣ ଆରମ୍ଭ ହୁଏ, ଯେଉଁ ଆମେ ପ୍ରକ୍ରିୟାଟା କହୁଛେ, 9 ମାସର ଗୋଟେ ଟାଇମ୍ ପିରିୟଡ଼ ରହିଛି ଗର୍ଭଧାରଣର, ତାରକୁ ଆମେ ତିନୋଟି ଭାଗରେ ବିଭକ୍ତ କରିଥାଉ। ପ୍ରଥମ 3 ମାସକୁ ଫାର୍ଷ୍ଟ ଟ୍ରାଇମେଷ୍ଟର କୁହାଯାଏ, ଦ୍ୱିତୀୟ 3 ମାସକୁ ସେକେଣ୍ଡ ଟ୍ରାଇମେଷ୍ଟର କୁହାଯାଏ ଆଉ ତୃତୀୟ 3 ମାସକୁ ଥାର୍ଡ ଟ୍ରାଇମେଷ୍ଟର କୁହାଯାଏ। ତେବେ ଏଇ ଯେଉଁ ପ୍ରଥମ 3 ମାସ ଅଛି, ସେଥିରେ ଆମର ମହିଳାମାନଙ୍କ ଠାରେ ବାନ୍ତି ହେବା, ବହୁତ ସମୟ ଧରିକି ବାନ୍ତି ଲାଗି ରହିବା, ବାନ୍ତି ହେବା କାରଣରୁ ତାଙ୍କର ଜଳୀୟ ସ୍ତର କମିଯିବା, ମୁଣ୍ଡ ବୁଲେଇ ହେବା, ଏସବୁ ସମସ୍ୟା ଦେଖାଯାଏ। ଯେତେବେଳେ ଦ୍ୱିତୀୟ ଟ୍ରାଇମେଷ୍ଟର ବା ସେକେଣ୍ଡ ଟ୍ରାଇମେଷ୍ଟର ଆମର ଆସିଥାଏ, ସେହି ସମୟରେ ମହିଳାମାନଙ୍କ କ୍ଷେତ୍ରରେ ପାଦ ଫୁଲିବା ବା ପେଟରେ କିଛି ଯନ୍ତ୍ରଣା ହେବା ବା କିଛି ବ୍ଲିଡ଼ିଂ ହେବା, ଏସବୁ ଜିନିଷ ଦେଖାଯାଏ। ଯେତେବେଳେ ତୃତୀୟ ଟ୍ରାଇମେଷ୍ଟର ବା ଥାର୍ଡ ଟ୍ରାଇମେଷ୍ଟର ଆସେ, ସେହି ସମୟରେ ତାଙ୍କୁ କୌଣସି ପ୍ରକାରର ପେଟରେ ଯନ୍ତ୍ରଣା ଦେଖାଯାଏ ବା ମୁଣ୍ଡ ବୁଲେଇ ହେବା ବା କୌଣସି ପ୍ରକାର ଡିସଚାର୍ଜ ଆସିବା ବା ପାଣି ଲିକେଜ୍ ହେବା, ଏସବୁ ସମସ୍ୟା ଦେଖାଯାଇଥାଏ। ତେବେ ଏହି ସମୟରେ ଆମର ଆୟୁର୍ବେଦରେ ପ୍ରତ୍ୟେକ ମାସ ଅନୁଯାୟୀ ଆମର ଗୋଟିଏ ଗର୍ଭଧାରଣ ଯୋଗ ବର୍ଣ୍ଣନା କରାଯାଇଛି ଶାସ୍ତ୍ରରେ। ତ ଆପଣ ଆୟୁର୍ବେଦର ସହାୟତାରେ ଆମର ଏଇ ଟୋଟାଲ ଯେଉଁ 9 ମନ୍ଥର ଟାଇମ୍ ଅଛି, ସେ ସମୟରେ ଆପଣ ଗର୍ଭଧାରଣ ଯୋଗ ଆୟୁର୍ବେଦର ନେଇପାରିବେ। ଆମର ଟୋଟାଲ୍ ଗୋଟେ ଗର୍ଭ ସଂସ୍କାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଥିରେ ଆମେ ଗର୍ଭ ସଂସ୍କାର ମାଧ୍ୟମରେ ଗୋଟେ ଉତ୍ତମ ସନ୍ତାନ ପ୍ରାପ୍ତି କେମିତି ହେବ, ତ ସନ୍ତାନର କେଉଁ ଭଳିଆ ସଂସ୍କାର ଆମେ ଗର୍ଭରେ ଥିବା ସମୟରୁ, ଯେମିତି ଆପଣ ଶୁଣିଥିବେ ଅର୍ଜୁନଙ୍କ କଥା। ଅର୍ଜୁନ ତାଙ୍କର ଯେଉଁ ଛୁଆ ଥିଲେ, ତାଙ୍କୁ ପେଟରେ ଥିବା ସମୟରେ ହିଁ ତାଙ୍କୁ ଯୁଦ୍ଧ କୌଶଳ ଶୁଣାଇଥିଲେ। ତ ସେଇ ସବୁ ଜିନିଷ ଆପଣ ଗର୍ଭ ସଂସ୍କାର ଉପାୟ ମାଧ୍ୟମରେ ଆୟୁର୍ବେଦର ସହାୟତାରେ ଛୁଆକୁ ଗର୍ଭ ସଂସ୍କାର କରାଇ ପାରିବେ। ଯଦି ଆପଣ ଯେମିତି କହୁଛନ୍ତି, ଆୟୁର୍ବେଦ ଚିକିତ୍ସାର ଯାହା ସବୁ ବିଧି ବ୍ୟବସ୍ଥା ରହିଛି, ତାକୁ ଯଦି ଜଣେ ଅନୁସରଣ କରିବ ସେ ଗାଇଡ଼ଲାଇନକୁ, ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରସବ ସମୟ ଆସିବ, ଯଦି କିଛି ଜଟିଳ ହୋଇଯାଏ, ତାହେଲେ କ'ଣ ଆଲୋପାଥିକ ମାନେ ହସ୍ପିଟାଲ ଯିବାକୁ ପଡ଼ିବ ନା ଆୟୁର୍ବେଦରେ ବି ତାର କିଛି ବ୍ୟବସ୍ଥା ଅଛି? ଦେଖନ୍ତୁ, ଯଦି ଜଟିଳ ଅବସ୍ଥା ଗୋଟିଏ ମୁଖ୍ୟତଃ ସବୁଠୁ ବଡ଼ ହେଉଛି ଗୋଟେ ବ୍ଲିଡ଼ିଂ ହେବା ବା ପିପିଏଚ୍ ଆମେ କହିଥାଉ। ଯେତେବେଳେ ଅତ୍ୟଧିକ ରକ୍ତସ୍ରାବ ହେଉଛି, ସେତେବେଳେ ଆପଣ ଏଲୋପାଥିର ସାହାଯ୍ୟ ନିହାତି ନେବା ଦରକାର। ଆପଣଙ୍କୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦରକାର ପଡ଼ିପାରେ। ସେହି ସମୟରେ ଆପଣ କୌଣସି ଉପାୟରେ ମଧ୍ୟ ଅପେକ୍ଷା ନ କରି ନିହାତି ଭାବରେ ହସ୍ପିଟାଲ ଯିବା ଦରକାର। ଆପଣଙ୍କୁ ବ୍ଲଡ଼ ନେବାର ଜରୁରୀ ରହିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସୁସ୍ଥ ସବଳ ପିଲାକୁ ଗୋଟେ ପ୍ରସବ କରିବା ପାଇଁ ଯାହା ସବୁ ଡାଇଟ୍ର ଆବଶ୍ୟକତା ପଡ଼େ, ତା ଉପରେ ଆପଣ କ'ଣ କହିବେ? କେଉଁ ପ୍ରକାର ଡାଇଟ୍ ଡେ ୱାନ୍ରୁ ତାଙ୍କୁ ନେବାକୁ ପଡ଼ିବ ଆଉ କ'ଣ ସବୁ ଖାଇବାକୁ ପଡ଼ିବ, କେଉଁଟା ତ୍ୟାଗ କରିବାକୁ ପଡ଼ିବ, ମାନେ ଦୂରେଇ ରହିବାକୁ ପଡ଼ିବ ଡାଇଟ୍ କଥା? ଯେମିତି ବି କହିଲି ମୁଁ, ଆୟୁର୍ବେଦରେ ଆମର ଗର୍ଭ ସଂସ୍କାର କାର୍ଯ୍ୟକ୍ରମ ରହିଛି। ତ ଗର୍ଭ ସଂସ୍କାରରେ ଆମେ ପେସେଣ୍ଟକୁ କେଉଁ କେଉଁ ମାସରେ କ'ଣ କ'ଣ ଖାଦ୍ୟର ଉପଯୋଗିତା ଦରକାର, କେଉଁ ମାସରେ ଆମକୁ କେତେ ପ୍ରୋଟିନ୍ ଦରକାର, କେତେ କାର୍ବୋହାଇଡ୍ରେଟ୍ ଦରକାର, ସେଇ ହିସାବରେ ଆମେ ଟୋଟାଲ ଡାଏଟ୍ ଚାର୍ଟ ପେସେଣ୍ଟକୁ ତିଆରି କରିଦେଇଥାଉ। ସେ ଗର୍ଭ ସଂସ୍କାର ପୁରା କାର୍ଯ୍ୟକ୍ରମରେ ଆପଣଙ୍କୁ ଟୋଟାଲ ଆହାର ବା ବିହାର କ'ଣ କ'ଣ କରିବାର ଅଛି, କେଉଁ କେଉଁ ଯୋଗାସନ ଆପଣଙ୍କୁ କରିବାର ଅଛି, ସେଇ ସବୁର ସମସ୍ତ ଉପାୟ ଆଉ ସବୁ ପୁରା ଶୈଳୀ ଆପଣଙ୍କୁ ବର୍ଣ୍ଣନା କରାଯାଇଥାଏ। ତେବେ ଆପଣ ଗର୍ଭ ସଂସ୍କାର କାର୍ଯ୍ୟକ୍ରମରେ ପୁରା ଆହାର ବିହାରର ଶୈଳୀଟା ଆପଣ ଆୟୁର୍ବେଦର ସହାୟତାରେ ନେଇପାରିବେ। ଆଚ୍ଛା, ଯେତେବେଳେ ଆପଣଙ୍କର ଅନେକ ସମୟରେ ମଧ୍ୟ କୁହାଯାଏ ଯେ ଭାରି ଜିନିଷ ନ ଉଠାଇବା ପାଇଁ, ରୋଷେଇରୁ ଟିକେ ଦୂରେଇ ରହିବା ପାଇଁ, କାମ ନ କରିବା ପାଇଁ, ଏଇ ପ୍ରକାର ଯେଉଁ ଘରେ ଗୋଟେ ପରାମର୍ଶ ଦିଆଯାଏ, ତାହା କେତେ ଦୂର ଠିକ୍ ବୋଲି ଭାବୁଛନ୍ତି? ଦେଖନ୍ତୁ, ଆପଣ ଗର୍ଭଧାରଣ ସମୟରେ ଯେତେ ଆକ୍ଟିଭ ରହିବେ, ଯେତେ ଆପଣ କାର୍ଯ୍ୟ କରୁଛନ୍ତି, ସେତେ ଆପଣଙ୍କ ଛୁଆ ଉପରେ ଭଲ ପ୍ରଭାବ ପଡ଼େ। ତାହା ନୁହଁ କି ଆପଣ ଭାରି ଜିନିଷ, ବହୁତ ଭାରି କାମ କରିବେନି। ତ କିଛି ଏମିତି କାମ କରନ୍ତୁନି ଯେମିତି ଆପଣଙ୍କ ପେଟ ଉପରେ ବା ଗର୍ଭ ପ୍ରଭାବ ଉପରେ ମାନେ ପ୍ରେସର pressure ପଡ଼ିବ ଏମିତି। କିନ୍ତୁ ପୁରା ଗର୍ଭ ଯେତିକି ମାସ ରହିଛି, 9 ମାସ, ଆପଣ ସବୁ କାର୍ଯ୍ୟ ଆରାମସେ କରିପାରିବେ। ସେମିତି କିଛି ବି ଆପଣ ରେଷ୍ଟ୍ରିକ୍ସନ୍, କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ମାନେ ବୁଲାବୁଲି ଯାହା ସବୁ ଯୁଆଡ଼େ ଚାହିଁଲେ ବି ସବୁ ଯାଇପାରିବେ? ଯାଇପାରିବେ। ଯଦି କାହାର କିଛି ପ୍ରୋବ୍ଲେମ୍ ଅଛି ବା କିଛି ରୋଗ ଅଛି ବା ଗର୍ଭରେ କୌଣସି ଜଟିଳତା ଅଛି, ତେବେ ଆପଣ ଡାକ୍ତରଙ୍କ ପରାମର୍ଶ ନେଇକି, କନସଲ୍ଟ କରିକି ଯାଇପାରିବେ। ଆଚ୍ଛା, ଗର୍ଭବତୀ ମହିଳା ପାଇଁ ଅନ୍ୟ ଆଉ କିଛି ସାଇଡ୍ ଇଫେକ୍ଟ କିଛି ରୁହେ କି? ଅନ୍ୟ ଯୋଉ କହୁଛି, ଏଇ ସମୟରେ ଅନ୍ୟ କିଛି ହେବାର ସମ୍ଭାବନା ରହିଛି କି? ଏହି ସମୟରେ ମୁଖ୍ୟତଃ ଆପଣ କୌଣସି ମେଡ଼ିସିନ ବାହାର ଦୋକାନରୁ କିଣିକି ଖାଇବେ ନାହିଁ। ବିନା ଡାକ୍ତରଙ୍କ ପରାମର୍ଶରେ କୌଣସି ଜିନିଷ, କୌଣସି ମେଡ଼ିସିନ, ଆପଣଙ୍କର ଜ୍ୱର ହେଲା, ଥଣ୍ଡା ହେଲା, କାଶ ହେଲା, ତ ସବୁବେଳେ ଡାକ୍ତରଙ୍କ ପରାମର୍ଶ ନେଇକି ଖାଇବେ, ଯାହାର ପ୍ରଭାବ ଆପଣଙ୍କ ଛୁଆ ଉପରେ ପଡ଼ିପାରେ। ତ ସେଥିପାଇଁ ବିନା ଡାକ୍ତରଙ୍କ ପରାମର୍ଶରେ କୌଣସି ମେଡ଼ିସିନ ଖାଇବା କଥା ନୁହେଁ। ମୁଖ୍ୟତଃ ଆମେ ଦୁଇଟା ଜିନିଷ ମନା କରିଥାଉ, ଗୋଟେ ହେଲା ପପିତା ଆଉ ଗୋଟେ ହେଲା ପାଇନାପଲ୍। ଏଇ ଦୁଇଟା ଜିନିଷ ଫ୍ରୁଟ୍ସ ଆପଣ ଗର୍ଭାବସ୍ଥାରେ ନେବା ଉଚିତ ନୁହେଁ। ମାନେ ପପିଆ? ଆଚ୍ଛା, ସେଇଟା ମାନେ ପାଚିଲା ନା କଞ୍ଚାଟା? ମୁଖ୍ୟତଃ କଞ୍ଚାଟା ଆମେ ମନା କରିଥାଉ। କଞ୍ଚା ପପିତାଟା ଖାଇବା କଥା ନୁହଁ। ତ ପପିତା ଆଉ ପାଇନାପଲ୍ ଦୁଇଟାକ ମୋଷ୍ଟଲି ଆଭଏଡ୍ କରାଯାଏ। ଆଚ୍ଛା, ପ୍ରସବ ପରେ ମ୍ୟାଡ଼ାମ କ'ଣ ସବୁ ତାଙ୍କୁ ଗାଇଡ଼ଲାଇନ୍ ପାଳନ କରିବାକୁ ପଡ଼ିବ ସେ ମହିଳାଙ୍କୁ? ପ୍ରସବ ପରେ ଆମର କେତେଟା ମେଡ଼ିସିନ୍ସ ଅଛି। ଯେମିତି ଆପଣ ମେଥିର ନାଁ ଶୁଣିଥିବେ, ମେଥି ମୋଦକର ନାଁ ଶୁଣିଥିବେ, ପ୍ଲସ୍ ଦଶମୂଳାରିଷ୍ଟ ଅଛି। ଏସବୁ କେତେଟା ମେଡ଼ିସିନ୍ସ ଅଛି ଯେଉଁଥିରେ ଆପଣ ଗର୍ଭାବସ୍ଥାରୁ ରିକଭରି କରିବା ପାଇଁ, ଆପଣଙ୍କ ବଡ଼ିକୁ ଶକ୍ତି ଦେବା ପାଇଁ ସେଟା କାର୍ଯ୍ୟ କରେ। ପ୍ଲସ୍ ଆପଣଙ୍କର ଯେତେ ସବୁ ବ୍ଲିଡ଼ିଂ ଅଛି ବା ଦୁର୍ବଳତା ବା ସ୍ତନ୍ୟ ପାନ ଯଦି ଠିକ୍ରେ ନ ହେଇପାରୁଛି, ସେଥିପାଇଁ ଆପଣ ସ୍ତନ୍ୟ ଜନନ ମେଡ଼ିସିନ ଲାଇକ୍ ଶତାବରୀ, ଏସବୁ ଜିନିଷ ଅଛି। ତାର ଉପାୟ ମଧ୍ୟ ଆପଣ ଆୟୁର୍ବେଦରେ ମେଡିସିନ ବାଦେ ଘରେ କୋଉ ପ୍ରକାର ସବୁ ମାନେ ଡାଇଟ୍ ନେବାକୁ ପଡ଼ିବ? ଘରେ ଆପଣ ଯେତେ ଦେଖନ୍ତୁ, ଯେତେ ସବୁ ଶାଗ ପରିବା ଅଛି, ଯେତେବେଳେ ଗ୍ରୀନ୍ ଭେଜିଟେବଲ୍ସ ଆମେ କହୁଛେ, ଯେତେ ସବୁ ଶାଗ ଅଛି, ପ୍ରସବ ପରେ ଆପଣ ମୁଖ୍ୟତଃ ଅମୃତଭଣ୍ଡା ନେଇପାରିବେ ବା ମାନେ ଯୋଉଟା କି ମାନେ ଗର୍ଭବତୀ ଅବସ୍ଥାରେ ଯୋଉଟା ମନା ଥିବ ସେଇଟା। ସେ ଅମୃତଭଣ୍ଡାର କାମ ହେଉଛି ଏଇଟା ସ୍ତନ୍ୟ ଜନନ କରେ, ଛୁଆକୁ ଦୁଗ୍ଧ ପିଇବା ପାଇଁ ବଢ଼ାଇଥାଏ। ମାନେ ପାଚିଲା କଞ୍ଚା ଦୁଇଟା? ଦୁଇଟାକ ଯାକ ନେଇପାରିବେ। ପ୍ଲସ୍ ଆପଣ ଶତାବରୀ ନେଇପାରିବେ, କ୍ଷୀର, କ୍ଷୀର ଜାତୀୟ ଜିନିଷ, ସମସ୍ତ ସମସ୍ତ କ୍ଷୀର ଜାତୀୟ ଜିନିଷ ଆପଣ ନେଇପାରିବେ। ସାଧାରଣ ଗୋଟେ ମହିଳା ମାନେ ଆପଣଙ୍କର ସେ ଗର୍ଭବତୀ ସମୟର କଥା ତ ଆମେ ହେଲେ, ପ୍ରସବ ପରର କଥା ମଧ୍ୟ ହେଲେ, ସାଧାରଣ ମହିଳାଙ୍କ ପାଇଁ କ'ଣ ସବୁ ସେ ଦିନଚର୍ଯ୍ୟା ତାଙ୍କର ରହିବା ଦରକାର, ଯାହାଫଳରେ କି ବିଭିନ୍ନ ପ୍ରକାର ସାଧାରଣ ରୋଗରୁ ସେ ଦୂରେଇ ରହିପାରିବେ? ସାଧାରଣ ମହିଳା ମାନେ ମୁଖ୍ୟତଃ ଝିଅମାନଙ୍କ ପାଇଁ ମୁଁ କହିବି, ଯେଉଁଟା ଆଜିକାଲି ପିସିଓଡି ସମସ୍ୟା ବହୁତ ମାତ୍ରାରେ ଦେଖାଯାଉଛି, ସେମାନଙ୍କ ପାଇଁ ମୁଁ କହିବି ଆପଣ ଫାଷ୍ଟ ଫୁଡ୍ ବା ମଇଦା ଜାତୀୟ ଯେତେ ଜିନିଷ, ଯେଉଁଟା ଆପଣ ପ୍ରିଜର୍ଭେଟିଭ୍ ୟୁଜ୍ କରାହେଇକି ମାର୍କେଟରେ ବିକା ହେଉଛି, ସେ ସବୁଠୁ ଦୂରେଇ ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କର ହରମୋନ୍ ଜନ୍ୟ ସମସ୍ୟା ଆଗକୁ ଆହୁରି ବଢ଼ିଯାଇପାରେ। ତ ସେଥିପାଇଁ ଆପଣଙ୍କୁ ଫାଷ୍ଟ ଫୁଡ୍ ବା ମଇଦା ଜାତୀୟ ଯେତେ ବି ପ୍ରଡ଼କ୍ଟ ଅଛି, ତାକୁ ମୋଷ୍ଟଲି ଆଭଏଡ଼ କରନ୍ତୁ। ଯଦି ବହୁତ ମାନେ ଆବଶ୍ୟକତା ନାହିଁ, ତାହେଲେ ଏସବୁରୁ ଦୂରେଇ ରୁହନ୍ତୁ। ଆଉ କିମ୍ବା କିଛି ଏକ୍ସରସାଇଜ ବା କିଛି ଯୋଗାସନ ଡେଲି କିଛି କାର୍ଯ୍ୟ କରନ୍ତୁ। ଯେମିତି ଆପଣ ଜାଣିଥିବେ, ଆମର ଆଗରୁ ଯେଉଁମାନେ ସ୍ତ୍ରୀ ଲୋକମାନେ ଥିଲେ ଘରେ, ସେମାନେ ବହୁତ ଚକି ପେଶୁଥିଲେ, ଢିଙ୍କି କୁଟୁଥିଲେ, ପୁଚି ଜାତୀୟ ଖେଳ, ଏସବୁ ଜିନିଷ ବହୁତ ଚାଲିଥିଲା, ଯାହାଦ୍ୱାରା ତାଙ୍କର ପେଲଭିକ୍ ଏକ୍ସରସାଇଜ ବହୁତ ମାତ୍ରାରେ ଥିଲା। ତ ଆଜିକାଲି ଏସବୁ ଜିନିଷ ବହୁତ କମିଯାଇଛି। ଆଜିକାଲି ପିଲା ମୋବାଇଲ, ଲ୍ୟାପଟପ୍ ଏସବୁରେ ଏନଗେଜ୍ ରହୁଛନ୍ତି। ତ ଏସବୁ ଫିଜିକାଲ ଆକ୍ଟିଭିଟିଟା ଆମର କମ୍ ରହୁଛି। ତ ଏଇ ହରମୋନ୍ ଜନ୍ୟ ସମସ୍ୟା ବା ପିସିଓଡି ଏସବୁରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ କିଛି ନା କିଛି physical activity plus yoga plus ଆପଣଙ୍କ ଡାଏଟ୍, ଏସବୁ ଜିନିଷକୁ ଧ୍ୟାନ ରଖିବା ଉଚିତ। ମ୍ୟାଡ଼ାମ୍, ଏ ତ ଆପଣ ଗର୍ଭବତୀ ମହିଳାଙ୍କ ସମ୍ପର୍କରେ କହିଲେ, ସାଧାରଣ ମହିଳାଙ୍କ ସମ୍ପର୍କରେ। ଅନ୍ୟ ସମୟରେ ମଧ୍ୟ ଶୁଣିବାକୁ ମିଳେ ଯେ ବନ୍ଧ୍ୟା ଦୋଷ ଗୋଟେ ଯେଉଁ ଅଛି, ତାହାର ଉପଚାର କ'ଣ? ଦେଖନ୍ତୁ, ଆୟୁର୍ବେଦରେ ଆପଣ ବନ୍ଧ୍ୟା ଦୋଷର ଉପଚାର ନିହାତି ଭାବରେ ନେଇପାରିବେ। ଯେମିତି ଆଜିକାଲି ଆପଣ ଶୁଣିଥିବେ, ଆଇଭିଏଫ୍, ଆଇୟୁଆଇର ପ୍ରଚଳନ ବହୁତ ମାତ୍ରାରେ ବଢ଼ିଯାଇଛି। ତେବେ ବନ୍ଧ୍ୟା ଦୋଷର ବହୁତ ସାରା କାରଣ ରହିଛି। ଓଭାରି ହେଇପାରେ, ୟୁଟ୍ରସ୍ ହେଇପାରେ ବା ଆପଣଙ୍କର ଫାଲୋପିଆନ୍ ଟ୍ୟୁବ୍ରେ ବ୍ଲକେଜ୍ ହେଇପାରେ। ଏସବୁ ବହୁତ ସାରା କଜ୍ ରହିଛି, ଯାହାଦ୍ୱାରା ଆମେ ଆୟୁର୍ବେଦର ଉପଚାର ମାଧ୍ୟମରେ ପଞ୍ଚକର୍ମ, ଉତ୍ତରବସ୍ତି ବା କିଛି ମେଡ଼ିସିନ୍ସର ସହାୟତାରେ ଆପଣ ବନ୍ଧ୍ୟା ଦୋଷର ଉପଚାର କରାଇ ପାରିବେ ଆଉ ସନ୍ତାନ ପ୍ରାପ୍ତି କରାଇ ପାରିବେ। ଆଉ କିଛି ସେମିତି ରହିଛି କି, ଯେଉଁଟାକି ଅନେକ ସମୟରେ ମହିଳାମାନେ ଅବଗତ ନଥାନ୍ତି, ଭୁଲ କରି କିଛି ବସନ୍ତି, ସେମାନଙ୍କୁ ସେଥିରୁ ଦୂରେଇ ରହିବା ପାଇଁ କିଛି ପରାମର୍ଶ ରହିଛି? ଯେମିତି ଆପଣ ଆଇଭିଏଫ୍, ଆଇୟୁଆଇ କରୁଛନ୍ତି ବା ହରମୋନ୍ ଜନ୍ୟ ଟ୍ୟାବଲେଟ୍ ଏସବୁ ନେଉଛନ୍ତି, ତା ପୂର୍ବରୁ ଆପଣ ପରାମର୍ଶ ନିଅନ୍ତୁ, ଆୟୁର୍ବେଦ ଚିକିତ୍ସକଙ୍କ ପରାମର୍ଶ ନିଅନ୍ତୁ। ଏତେ ସାରା ପ୍ରୋସିଜିଓର୍ସ, ଇଞ୍ଜେକ୍ସନ୍ ନେବା ପୂର୍ବରୁ କିଛି ଆୟୁର୍ବେଦ ମାଧ୍ୟମରେ ଆପଣ ଉପଚାର କରନ୍ତୁ। ତା ଦ୍ୱାରା ଆପଣ ନିଶ୍ଚିତ ଭାବରେ ବନ୍ଧ୍ୟା ଦୋଷରୁ ମୁକ୍ତି ପାଇପାରିବେ। ନିହାତି ରୂପେ ଏଥିପାଇଁ ତ କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। କାରଣ ସ୍ୱାସ୍ଥ୍ୟ ଅର୍ଥାତ୍ ଶରୀର ଯଦି ଠିକ୍ ରହିଛି, ତାହେଲେ ମନ ମଧ୍ୟ ଠିକ୍ ରହିବ। ମନ ଯଦି ଠିକ୍ ରହିଛି, ତାହେଲେ ଆଗକୁ କାମ ମଧ୍ୟ ସବୁ ଠିକ୍ ଠାକ୍ ହେବ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।